ବିଧର୍ମ ଚକ୍ର ବିଦାରକ ଦକ୍ଷ ମହାରଥୀ ବେଦାନ୍ତ କେଶରୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ ଭାରତବର୍ଷ ପାଇଁ ଏକ ଉଜ୍ଜ୍ୱଳ ନକ୍ଷତ୍ର। ସେ ଏକାଧାରରେ ତ୍ୟାଗୀ, ତପସ୍ୱୀ, ବୈଦାନ୍ତିକ, ବ୍ରହ୍ମଜ୍ଞ, କର୍ମଯୋଗୀ, ଜ୍ଞାନଯୋଗୀ, ଭକ୍ତିଯୋଗୀ ଏବଂ ଏକ ନିଷ୍ଠା ଧର୍ମ ଏବଂ ବ୍ରହ୍ମର ସମନ୍ୱୟକାରୀ ସନ୍ଥ ଥିଲେ। ମାତୃଭୂମି ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି। ସେ ତାଙ୍କର କର୍ମକ୍ଷେତ୍ର ଅନୁନ୍ନତ, ଆଦିବାସୀ, ଅଧ୍ୟୁଷିତ, ଦରିଦ୍ର, ଅଶିକ୍ଷିତ ଥିବା କନ୍ଧମାଳ ଜିଲ୍ଲାକୁ ବାଛିଥିଲେ। କନ୍ଧମାଳ ଥିଲା ତାଙ୍କର କର୍ମଭୂମି, ତପଭୂମି ଏବଂ ସେହି ଭୂମି ଶେଷରେ ତାଙ୍କର ବଳିଦାନ ଭୂମି ରୂପରେ ପରିଣତ ହେଲା। ପୂଜ୍ୟ ସ୍ୱାମୀଜୀ କନ୍ଧମାଳ ଜିଲ୍ଲାର ଗାଁ ଗାଁ ବୁଲିଥିଲେ। ସେ ପ୍ରଥମେ କହୁଥିଲେ, ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କର, ଭାଗବତ ପଢ଼। ଗ୍ରାମବାସୀମାନେ ଯେତେବେଳେ କହୁଥିଲେ, ଆମେ ପାଠ ପଢ଼ିବୁ, ଭାଗବତ କିପରି ପଢ଼ିବୁ? ସ୍ୱାମୀଜୀ ଗ୍ରାମବାସୀଙ୍କ କଥା ଶୁଣି ସେଠାରେ ରାତ୍ରି ପାଠଶାଳାମାନ ସ୍ଥାପନ କରିଥିଲେ। ସେ ଭାଗବତ ପଢ଼ାଇବା ପାଇଁ ଅକ୍ଷର ଶିଖାଇଥିଲେ। ପୁରୁଷ, ସ୍ତ୍ରୀ ଏବଂ ପିଲାମାନେ ରାତ୍ରି ପାଠଶାଳାରେ ପାଠ ପଢ଼ିଥିଲେ। ତାଙ୍କୁ ସଂସ୍କାରଶାଳା କୁହାଗଲା। ଗାଁ ଗାଁରେ କୀର୍ତ୍ତନ, ଭାଗବତ ଟୁଙ୍ଗି, ସତ୍ସଙ୍ଗ, ମହିଳା କୀର୍ତ୍ତନ ମଣ୍ଡଳୀ ଆରମ୍ଭ କରାଇଲେ। ସ୍ୱାମୀଜୀ ଦେଖିଲେ, ବନବାସୀମାନେ ବେମାର ହେଲେ ପୂଜାପାଠ କରୁଥିଲେ, ଔଷଧ ଖାଉନଥିଲେ। ଏହାର ସୁଯୋଗ ପାଦ୍ରୀମାନେ ନେଉଥିଲେ। ପାଣିରେ ଔଷଧ ଦେଉଥିଲେ ଏବଂ କହୁଥିଲେ, ଏହା ଯୀଶୁଙ୍କ ପ୍ରସାଦ, ଏହାକୁ ଖାଅ, ତମର ଜ୍ୱର ଭଲ ହେବ। ଏବଂ ଲୋକେ ଭାବୁଥିଲେ, ଯୀଶୁ ଆମକୁ ଭଲ କରିଦେଲେ, ତେଣୁ ସେମାନେ ଖ୍ରୀଷ୍ଟିଆନ ହେଉଥିଲେ। ସ୍ୱାମୀଜୀ ଏହାର ପ୍ରତିରୋଧ କଲେ ଓ ସଂଘ ସହିତ କଥା ହୋଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଜନାରେ ଏବଂ ସ୍ୱାମୀଜୀଙ୍କ ନେତୃତ୍ୱରେ କନ୍ଧମାଳରେ ଆମ୍ବୁଲାନ୍ସ ଚିକିତ୍ସାଳୟ ସେବା ଆରମ୍ଭ କରାଇଲେ। ସ୍ୱାମୀଜୀ ଦେଖିଲେ, କନ୍ଧମାଳ ବନବାସୀମାନେ ଚାଷ କରି ଜାଣିନାହାନ୍ତି। ସେ ପାହାଡ଼ରୁ ବହିଯାଉଥିବା ପାଣିକୁ ରୋକିବା, ଆବଡ଼ାଖାବଡ଼ା ଜମିକୁ ସମତୁଲ କରାଇବା ସହିତ ଠିକ୍ ସମୟରେ କେଉଁ ଋତୁରେ କେଉଁ ଚାଷ ହେବ ଶିଖାଇଲେ। ବର୍ଷା ଋତୁରେ ଧାନ ଚାଷ, ଜନ୍ମାଷ୍ଟମୀ ପରେ ପରିବା ଚାଷ। କନ୍ଧମାଳରେ ମୁଖ୍ୟ ଚାଷ ହଳଦୀ, ମାଣ୍ଡିଆ, ମକା, କାନ୍ଦୁଳ ଓ ବନ୍ୟଜାତ ଦ୍ରବ୍ୟର ଠିକ୍ ମୂଲ୍ୟ ପାଇବାର ଯୋଜନା କଲେ। ସରକାରୀ କର୍ମଚାରୀମାନଙ୍କୁ ସଚେତନ କରାଇଲେ ଚାଷୀମାନଙ୍କର ଉନ୍ନତ ମୂଲ୍ୟ ଦେବା ପାଇଁ। ବ୍ଲକ ଉନ୍ନୟନ ଅଧିକାରୀଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ନ ଚାହିଁଲେ ମଧ୍ୟ ବାଧ୍ୟ ହେଉଥିଲେ ସ୍ୱାମୀଜୀଙ୍କୁ ଦେଖା କରିବା ପାଇଁ। କନ୍ଧମାଳର ପ୍ରଶାସନିକ ସେବା ଲୋକହିତକର ହେଉ, ଏହା ସ୍ୱାମୀଜୀ ନିଜେ କରାଉଥିଲେ। ଗୁରୁକୁଳ ଆଶ୍ରମ ଚକାପାଦ ଏବଂ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମ ଜଲେଶପଟାଠାରେ ଆରମ୍ଭ କରିଥିଲେ। ଚକାପାଦରେ ଷଷ୍ଠରୁ ଶାସ୍ତ୍ରୀ ପର୍ଯ୍ୟନ୍ତ ପୁଅ ଝିଅମାନେ ପାଠ ପଢୁଛନ୍ତି। କନ୍ୟାଶ୍ରମରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସଂସ୍କୃତ ପଢୁଛନ୍ତି ଏବଂ ବେଦ ବିଦ୍ୟାଳୟରେ ଷଷ୍ଠରୁ +2 ପର୍ଯ୍ୟନ୍ତ ଝିଅମାନେ ବେଦ ପଢୁଛନ୍ତି। ଦୁଇ ଆଶ୍ରମର ମୁଖ୍ୟ କୃଷି, ଯଜ୍ଞ ଏବଂ ନୈତିକ ଶିକ୍ଷା ତଥା ମାତୃଭୂମି ପ୍ରତି ଦେଶପ୍ରେମର ଜାଗରଣ ଏଠାରେ ଶିକ୍ଷା ଦିଆଯାଉଛି। ଭାରତବର୍ଷର କୃଷି ଓ ଋଷି ସଂସ୍କୃତିକୁ ମଧ୍ୟ ଏଠାରେ ରକ୍ଷା କରାଯାଉଛି। ସ୍ୱାମୀଜୀ ଶୟନ ସ୍ୱପ୍ନେ ଜାଗରଣ ଦେଶକୁ ଗୋହତ୍ୟା ବନ୍ଦ ହେଉ ଏବଂ ଗୋପାଳନ ହେଉ ଚିନ୍ତା କରୁଥିଲେ। ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ତାଙ୍କର ଏହା ଥିଲା ଲକ୍ଷ୍ୟ। ସେ ଥିଲେ କ୍ରାନ୍ତିକାରୀ ସନ୍ନ୍ୟାସୀ।
ଲଗାତାର 50 ବର୍ଷ କାଳ ଜନସେବାରେ ନିଜକୁ ନିୟୋଜିତ କରି କର୍ମମୟ ଜୀବନରେ ଆଗେଇ ଚାଲିଥିଲା ବେଳେ 23 ଅଗଷ୍ଟ 2008 ଜନ୍ମାଷ୍ଟମୀ ତିଥିରେ ପୂଜ୍ୟ ସ୍ୱାମୀଜୀଙ୍କୁ ଆତତାୟୀମାନେ ଗୁଳିବିଦ୍ଧ କରିଥିଲେ। ସ୍ୱାମୀଜୀ ମାତୃଭୂମି ପାଇଁ ବଳିଦାନ ଦେଇଗଲେ। ତାଙ୍କ ବଳିଦାନକୁ ଆମେ କେବେ ନ ଭୁଲି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ନିରନ୍ତର ଚେଷ୍ଟା କରିବା, ଏହା ଆମର ଲକ୍ଷ୍ୟ ହେଉ।